ନାରୀ ଲକ୍ଷ୍ମଣ ସେ କିଛି ନୁହେଁ। ନାଇଁ ଭାଇ, କୁହ ମତେ କଣ ହୋଇଛି ଭାଇ, କୁହ। ରେ ବୀର ଲକ୍ଷ୍ମଣ ନ ମାନି ବଚନ ଗଲୁ ତୁ ସମର କଳା।
रणांगने सामान्य नहई भी सर्वानंद भाई এই দেখো রে লক্ষ্মণ ভাই এ হচ্ছে সে বিশ্বলক্ষণ আনন্দে হনুমান পাইଅଛୁ জীবন লক্ষ্মণ ভাই
ପାଇଛୁ ଜୀବନ। ଭାଇ ଲକ୍ଷ୍ମଣ ଭାଇ କ୍ରୋଧ ଶାନ୍ତ କର ରେ ସନୁଜ। କ୍ରୋଧ ଶାନ୍ତ କର ପ୍ରଭୁ। ଯାଉ ହନୁମାନ ଯେ ସ୍ଥାନ ଆଣିଥିଲା ଏ ଗନ୍ଧ ମାର୍ଦନ ସେ ସ୍ଥାନେ ସ୍ଥାପି ଦେଇ ଆସ। ଚାଲ ରେ ଲକ୍ଷ୍ମଣ କୁଟୀରକୁ ଯିବା। ଚାଲ ଚାଲ ଲକ୍ଷ୍ମଣ ଚାଲ।